ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ନୂଆ ଟ୍ରାଫିକ୍ ନିୟମକୁ ନେଇ ନବୀନଙ୍କର ବଡ଼ ଘୋଷଣା, ଫାଇନ୍ ଆଦାୟ ପାଇଁ 3 ମାସ ହେଲା କୋହଳ। ବେପରୁଆ ଭାବେ ଗାଡ଼ି ନ ଚଳାଇବାକୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହ୍ୟାଲୋ ଫ୍ରେଣ୍ଡ, ମୁଁ ରାନୀ, ଆପଣମାନେ ଦେଖୁଛନ୍ତି SLTV ଓଡ଼ିଆ। ଗାଡି ଚାଳକଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଗତ ସେପ୍ଟେମ୍ବର ମାସ 1 ତାରିଖରୁ ସାରା ଦେଶରେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଗାଡି ଚାଳକଙ୍କ ମଧ୍ୟ ବିଶେଷ କରି ମୋଟା ଅଙ୍କରେ ଜୋରିମାନଙ୍କୁ ନେଇ ଚିନ୍ତାରେ ପଡିଥିଲେ ଜନସାଧାରଣ। ତେବେ ନୂଆ ନିୟମକୁ ନେଇ ରାଜଧାନୀରେ ରାଜମହଲ ଛକ ରଣକ୍ଷେତ୍ର ପାଲଟିବା ପରେ ନିୟମରେ ଟିକେ କୋହଳ କରିଥିଲେ ସରକାର। ଆଉ ଆଜି ଗାଡି ଚାଳକଙ୍କ ପାଇଁ ବଡ଼ ଆଶ୍ୱସ୍ତିକର ଖବର ଆସିଛି। ନୂଆ ଟ୍ରାଫିକ୍ ନିୟମକୁ ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ଆସନ୍ତା 3 ମାସ ମଧ୍ୟ ସମସ୍ତ କାଗଜପତ୍ର ପ୍ରସ୍ତୁତ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହା ସହ ବେପରୁଆ ଭାବେ ଗାଡ଼ି ଚାଳନା ନ କରିବା ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଜଣେ ଅଟୋ ଚାଳକଙ୍କ ଉପରେ 52,000 ଟଙ୍କା ଫାଇନ୍ ପଡିବା ପରେ ଜନ ଆକ୍ରୋଶ ଜୋର ଧରିଥିଲା। ଆଉ ଯାହାର ପ୍ରତିଫଳନ ଦେଖିବାକୁ ମିଳିଥିଲା ରାଜଧାନୀର ରାଜମହଲ ଛକରେ। ପୋଲିସ ଏବଂ ପବ୍ଲିକ ମଧ୍ୟରେ ଧସ୍ତାଧସ୍ତି ହେବା ପରେ ଶେଷରେ ନିୟମ କୋହଳ କରିବାକୁ ବାଧ୍ୟ ହୋଇଥିଲା ପ୍ରଶାସନ। ଆଉ ଆଜି ଗାଡି ଚାଳକଙ୍କ ପାଇଁ ଆଶ୍ୱସ୍ତିକର ଖବର ଆଣିଦେଇଛନ୍ତି ରାଜ୍ୟ ସରକାର। ନୂଆ ଟ୍ରାଫିକ୍ ନିୟମକୁ ନେଇ ପୋଲିସ କମିଶନରଙ୍କ ପ୍ରତିକ୍ରିୟା, ବର୍ତ୍ତମାନ ସମୟରେ 5ଟି ଜିନିଷକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇଛି। ଏହି 5ଟି ଜିନିଷର ଚେକିଂ ଚାଲିଛି। ଯଦି ଏହି 5ଟି ଜିନିଷରେ ବେଖାତିର କରନ୍ତି ତାହେଲେ ତାଙ୍କ ଉପରେ ଆକ୍ସନ ନିଆଯିବ। ପ୍ରଥମଟି ହେଲା, ହେଲମେଟ ପିନ୍ଧନ୍ତୁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ବାଇକ୍ରେ 3 ଜଣ ବସନ୍ତୁ ନାହିଁ, ରାସ୍ତାର ନିୟମ ମାନି ଗାଡ଼ି ଚଳାନ୍ତୁ, ଗାଡ଼ି ଚଲାଇଲା ବେଳେ ଫୋନ୍ ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଓ ଅଲଗା ଗାଡ଼ି କାଗଜପତ୍ର ନାହିଁ ତେବେ ସମୟ ନିଅନ୍ତୁ ଓ ଗାଡ଼ି କାଗଜପତ୍ର ଠିକ୍ କରି ନିଅନ୍ତୁ। ଓଡ଼ିଶା ସରକାରଙ୍କର ଏହି ନିୟମ ପରେ ଆଶ୍ୱସ୍ତି ଲାଭ କରିଛନ୍ତି ଚାଳକମାନେ। ଏହା ନିଶ୍ଚିତ ଭାବେ ଚାଳକମାନଙ୍କ ପାଇଁ ଏକ ଖୁସି ଖବର। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ତ ଦେଖା ହେବା ଆଉ ଏହିଭଳି ଏକ ଇନଫର୍ମେଟିଭ୍ ଭିଡ଼ିଓ ସହିତ।